ମୋର ନାଁ ଚମ୍ପି ଓ କ'ଣ କରନ୍ତି ଆମେ ଫୁଲ ବେପାରୀ ଲୋକ କେଉଁ ଫୁଲ ଏଇଟା ଭେଲଭେଟ୍ ଫୁଲ ନିଜ ଘରଟା କେଉଁଠି ନିଜ ଘର ଆମର ଆନ୍ଧ୍ରା ନେଲୁର ଜିଲ୍ଲା ତେଲୁଗୁ କ'ଣ କହିବେ କେତେ ବର୍ଷ ହେଲା ଏଇଠି ଆପଣଙ୍କ ବେପାର ଆମେ ତ ସବୁ ବର୍ଷ ଆସୁଛି ଇଆଡ଼େ ସବୁ ବେପାରୀ ଆମେ 8 ମାସ ଇଆଡ଼େ ରହୁଛି 4 ମାସ ଘରରେ ଯାଇକି ପଳାଉଛି ବର୍ଷାରେ ଦିନରେ ଇଆଡ଼େ ରହିବ ନାହିଁ ଆମେ ଖରାରେ ଦିନରେ ସେଠିରେ ଦିନରେ ରହିବ ଏଡ଼େ କେଉଁ ଜାଗାଟା ଏଇଟା ଜାଗମର ଜାଗା ଏଇଟା ଜାଗମର ହଁ କ'ଣ କହିବେ ଫୁଲର ଫୁଲ ଉପରେ କ'ଣ କହିବେ କେତେ ପ୍ରକାର ଫୁଲ ପ୍ଲାଷ୍ଟିକ ଏଇଟା ପ୍ଲାଷ୍ଟିକ ନାହିଁ ଏଇଟା ଭେଲଭେଟ୍ କପଡ଼ା ଫୁଲ ଏଇଟା ଘର ସଜାଇବ ଜିନିଷ ସବୁ ଫୁଲ ସମସ୍ତେ କିଣୁଛି ଏଇଟା ଯାତ୍ରା ଯାତ୍ରାରେ ଯାଉଛି ଯାତ୍ରା ଯାତ୍ରାରେ ବି ବିକ୍ରି କରୁଛି କ'ଣ କ'ଣ ସବୁ କାମରେ ଲାଗୁଛି ଫୁଲ ଏଇଟା ଏଇଟା ମାନେ କ'ଣ ଘରେ ସଜାଇ ପାରିବ ଦୋକାନ ଫୋକାନ ଦୋକାନ ଘର ଗାଡ଼ି ଆଉ ଆପଣ ଅଫିସ ସବୁ ଜାଗା ଲଗାଇବ ଜିନିଷ ଏଇଟା କେତେ ପ୍ରକାର ଫୁଲ ଅଛି ଏଇଟା ହେଉଛି 12 କିସମର ଫୁଲ ଉଠୁଛି କ'ଣ ଭେଲଭେଟ୍ ଆଉ ଭେଲଭେଟ୍ କପଡ଼ା ଆପଣ ଚାଇନା ଫୁଲ କେତେ କ'ଣ ରେଟ୍ରେ ଆଣୁଛନ୍ତି ଭେଲଭେଟ୍ ହେଉଛି 1100 ଟଙ୍କା କିଲୋ ଆଉ କପଡ଼ା ଫୁଲ ହେଉଛି 900 ଟଙ୍କା କିଲୋ ଆଉ ଚାଇନା ଫୁଲ ହେଉଛି 950 ଆମେ ଆଣୁଛି କୋଲକାତା ଏ ତ ଲୋକ ନେଉଛି 80 ଟଙ୍କାରେ ବି ହଳ ନେଉଛି 100 ଟଙ୍କାରେ ବି ହଳ ନେଉଛି ତାଙ୍କ ରେଟ୍ ପକାର ମୁଛି ଏତେ ବଡ଼ ସାଇଜ୍ ହେଉଛି ଏ ବଡ଼ ସାଇଜ୍ ହେଉଛି 150 ଦୁଇଟାକୁ ଦେଉଛି 200 ଲୋକ ନେବାରୁ କେମିତି କ'ଣ ଚାହିଁ କଷ୍ଟମର କେମିତି କ'ଣ ଚାହୁଁଛନ୍ତି ଭଲ ହଁ ଭଲ ତାଙ୍କର ମନ ଖୁସିରେ ନେଉଛି କଷ୍ଟମର ଭଲ ଲାଗୁଛି ସେମାନେ ଆଉ ପତ୍ର ହେଉଛି ଖୁସି ସେ ନେବ ଏଇଟା ଏଇଟା ମନା ନାହିଁ କରିବା ଏଇଟା ମେଲା ମେଲା ଯାତ୍ରାରେ ବିକ୍ରି କରୁଛି ଆମେ ଆଦିବାସୀ ମେଲାରେ ରୋଜ ଯାଉଛି ଏଇଟା ଖଣ୍ଡଗିରି ଛକରେ ବି ମେଲା ହେଉଛି ସବୁ ଜାଗ ସମସ୍ତେ ଯାଉଛନ୍ତି ନାମ ହେଉଛି ଆଜ୍ଞା ସୁମନ ଆମର ଗାଁ ହେଉଛି ଆନ୍ଧ୍ରା ଏଇଥିରେ ଆପଣ ଭୁବନେଶ୍ୱର ଆସିକରି ମେଳା କରୁଛି ଆଜ୍ଞା ଏଇଟା ଆପଣ ହେଉଛି ଆଦିବାସୀ ଯାତ୍ରା ଏଇଟା ହେଉଛି ଖଣ୍ଡଗିରି ଯାତ୍ରା ସବୁଆଡ଼େ ଯାତ୍ରା ବେପାର କରୁଛି ଏ ରୋଡ଼ ଉପରେ ଆଗ ହେଉଛି ରୋଡ଼ ଉପରେ ରହିକରି କ'ଣ ବି ଛୋଟ ଛୋଟ ବେପାର କରି ଆମେ ପେଟ ରୋଜି ଆଜିକାଲି ରୋଜଗାର କରୁଛି ଯାହା ହେଉଛି ସମସ୍ତେ ଦେଖିଲେ ଯାହା ଯାହା ମେଳା ମେଳା ବୁଲୁଛି ଆର ସବୁ ବର୍ଷେ ପରେ ହୋଇଗଲେ ଫେର ଗାଁ ଯାଉଛି ଫେର ବର୍ଷେ ପରେ ଆସିକରି ଆପଣ ଏଠି ବେଳା କରୁଛି ଫୁଲ ଆଜ୍ଞା ଏଇଟା ଉପରେ ଅଛି ବଡ଼ ଗଛ ଅଛି ବଣଉଛି ଆଉ ତାପରେ ଛୋଟ ବଣଉଛି ତାପରେ ଆଉ ଗୋଟେ ଛୋଟ ମିଡ଼ିୟମ ସାଇଜ୍ ଅଛି ସବୁ ଯାହା ଯାହା ଗୋଟେ ଗୋଟେ ପ୍ରକାର ଅଛି ଆଜ୍ଞା ଯେ ଲୋକମାନେ ଜିନିଷ ପସନ୍ଦ କରୁଛି ସିଏ ଆକା ଜିନିଷ ତାକୁ ବନାଇକିରି ଆମେ ଦେଉଛୁ ରେଟ୍ ସବୁ କେତେ ସେ ଆଜ୍ଞା ବଡ଼ କହୁଛି ଆଜ୍ଞା 250 ଟଙ୍କା କହୁଛି ତାହେଲେ 200 ଦେଉଛି ହେଲେ ତ 280 ଟଙ୍କା ଦେଉଛି ଆଉ ଗୋଟେ ଛୋଟ ହେଉଛି 60 ଟଙ୍କା କହୁଛି 100 ଟଙ୍କାରେ 2ଟା ଦିଆହେଉଛି ଆଉ ତ ଛୋଟ ହେଉଛି ଦୁଇଟାକି 60 ଟଙ୍କା ଲେଖା ବି ଦିଆହେଉଛି
ତାଙ୍କୁ ଲୋକମାନେ ଯାହା ପସନ୍ଦ ଥିଲେ ସେମାନେ କହିଲେ ସେ ପ୍ରକାରଟା ବନେଇକିରି ତାଙ୍କର ମେଡ଼ିମ୍ ସାଇଡ଼୍ରେ ତାଙ୍କ ହିସାବରେ ବନେଇକି ଦେଉଛି ଆଜ୍ଞା। ଆଉ ଏସବୁ କେତେ ବର୍ଷ ହେଲା କଲେଣି ଏଇଟା ଆଜ୍ଞା? ଆମେ ସବୁ ବର୍ଷ ଆଉଛୁ, ଏବେ ଏଇଟା ବିଜନେସ୍ ଆମେ କରି କରିକିରି ଏବେ ଆମେ 20 ବର୍ଷ ଉପରେ ହୋଇଗଲା ନା ଆଜ୍ଞା ଖଣିଜରେ। ହଁ 20 ବର୍ଷରେ ଆମେ ଓଡ଼ିଶାରେ ଆସୁଛୁ, ଆମେ ବର୍ଷ ବର୍ଷ ଆସୁଛୁ। ବାହାରୁ କୁଆଡ଼େ କୁଆଡ଼େ ଯାଉଛୁ? ବାହାରୁ ଏଇଠି ଆପଣ ଯାଉଛି ଆପଣ ଓଳଚନ୍ଦ ଗୁମ୍ଫା, ଏ ହେଉଛି ଝାରକା, ଏଇଟା ଆପଣ ଏଇଟା କୁଆଖାଇ, ଆଉ ତାପରେ ମାନେ ଘଟଗାଁ, ତାପରେ କେଉଁଝର, ତାପରେ ସମ୍ବଲପୁର, ଆଉ ତାପରେ ହେଉଛି ରାୟଗଡ଼ା, ତାପରେ ହେଉଛି ଗୁଣପୁର, ସବୁଆଡ଼େ ବେପାର କରୁଛି ଆଜ୍ଞା। ମାଲ ଆସୁଛି କେଉଁଠୁ? ଏଇଟା ମାଲ ହେଉଛି ଆଜ୍ଞା କୋଲକାତାରେ ଯାଉଛି, ଯାଉଛି ଆଇ ବାଟେ 2 ଦିନ ଲାଗୁଛି, ବେଶୀ କଷ୍ଟ ବନାଉଛୁ, ରୋଡ଼ ଉପରେ ରହୁଛୁ, ବେପାର କରୁଛୁ, ଛୁଆ ପିଲାମାନେ କି ଖୁସୁଛୁ, ଆମର ଏଇଠି ଆଗ ରୋଜଗାର। ଫ୍ୟାମିଲି ଆସୁଛି ଆଜ୍ଞା, ଛୁଆ ପିଲାମାନେ ସବୁ ନେଇକିରି ଫ୍ୟାମିଲି ଧରିକିରି ପଳେଇ ଆସୁଛୁ, ଘରେ ତ ରହିବାଟେ କିଛି ଖାଇବାଟେ କିଛି ତ ନାହିଁ, ଏଇ ଆଣୁଛି 10-15 ଟଙ୍କାରେ ଜିନିଷ ଆଣିକିରି ବନାଉଛୁ, ସବୁ ରୋଜଗାର କରୁଛି ପେଟ ପାଇଁ, ଯାହା ହେଲେ ସମସ୍ତେ ମାନେ ଆଉ ତ ଘରେ ତ ଜମିନ ବାଡ଼ି କ୍ଷତି କିଛି ତ ନାହିଁ, ଏଇଭଳି ଆସୁଛି ବେପାର କରୁଛି, ହାତରେ କେତେ 1-2 ଟଙ୍କା ଧରୁଛୁ, ଘରେ ପଳାଉଛୁ, ଫିର୍ ପଳେଇ ଆସୁଛୁ ବର୍ଷେ ବର୍ଷେ। ଜାଗାଟା ହେଉଛି ଖଣ୍ଡଗିରି, ଖଣ୍ଡଗିରି ଜାଗାଟା ନାଁ ଅଛି ଖଣ୍ଡଗିରି। ଏବେ ଆଦିବାସୀ ମେଳା ଚାଲିଛି ଆଜ୍ଞା, ଏବେ ସେତେ 2 ଦିନ ପରେ ହୋଇଗଲେ, ତାପରେ ଫିର୍ ଖଣ୍ଡଗିରି 6 ତାରିଖରେ ଆରମ୍ଭ ହେବ, ଆଉ ଯେବେ ଲୋକମକ ସବୁ ମାନେ ଭିଡ଼ ହେଲେ ତାପରେ ଟିକେ ଚାଲିଛି, ଟିକେ ଆମର ବେପାର ଚାଲିଛି ଆଜ୍ଞା।